ଆଜି ଆମେ ଯୁକ୍ତ 2ର ବାଧ୍ୟତାମୂଳକ ଓଡ଼ିଆ ଭାଷାର ସାହିତ୍ୟ ବହିରେ ଯେଉଁ ଆମର ଅଛି ତପସ୍ୱିନୀ କାବ୍ୟ, ସେହି କାବ୍ୟ ବିଷୟରେ ଆମେ ଆଲୋଚନା କରିବା। ସେ ତପସ୍ୱିନୀ କାବ୍ୟର ପ୍ରଥମ ଭାଗ ପ୍ରଥମ ଭିଡ଼ିଓରେ ଯାଇଛି। ଯଦି ଆପଣମାନେ ଦେଖିନଥିବେ ତାକୁ ପ୍ରଥମରୁ ଦେଖିଦିଅନ୍ତୁ ଏବଂ ଦ୍ୱିତୀୟ ଭାଗ ଆଜି ଆଲୋଚନା କରିବା। ସେହି ତପସ୍ୱିନୀ କାବ୍ୟର ଶେଷ ଭାଗ ଆମେ ପଢ଼ିବା, ଯାହାର ଲେଖକ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଅଗଷ୍ଟ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ 1862 ମସିହାରେ ଶ୍ରାବଣ ମାସ ପୂର୍ଣ୍ଣିମାରେ ବରଗଡ଼ର ବରପାଲିରେ। ତାଙ୍କ ବାପାଙ୍କ ନାଁ ଥିଲା ଚୈତନ୍ୟ ମେହେର, ମାତାଙ୍କ ନାଁ ସେବତୀ ମେହେର ଏବଂ ତାଙ୍କ ପତ୍ନୀଙ୍କ ନାଁ ଶାନ୍ତା ଦେବୀ ଥିଲା। ତାଙ୍କର ପ୍ରଥମ କାବ୍ୟ ଥିଲା ଇନ୍ଦୁମତୀ, ଯାହା 1893 ମସିହାରେ ସେ ପ୍ରକାଶ କରିଥିଲେ ବା ଲେଖିଥିଲେ। ତାଙ୍କର ଓଡ଼ିଆ ସାହିତ୍ୟକୁ ଦାନ ଭିତରେ ଇନ୍ଦୁମତୀ, କୀଚକବଧ, ପ୍ରଣୟବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳୀ, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ରସରତ୍ନାକର, ପଦ୍ମିନୀ ଇତ୍ୟାଦି କାବ୍ୟ ଓଡ଼ିଆ ସାହିତ୍ୟକୁ ରୁଧିମନ୍ତ କରିଛି। ତାଙ୍କର କବିତା ଭିତରେ ଅହଲ୍ୟାସ୍ତବ, ଅର୍ଘ୍ୟଥାଳୀ, ମାତୃଭୂମି ଇତ୍ୟାଦି ଓଡ଼ିଆମାନଙ୍କର ଜନପ୍ରାଣରେ ନବ ଉନ୍ମାଦନା ଆଣିଦେଇଥିଲା। ରୀତି ସାହିତ୍ୟ ଓ ଆଧୁନିକ ସାହିତ୍ୟର ଅପୂର୍ବ ସମନ୍ୱୟ ତାଙ୍କ କାବ୍ୟ କବିତାରେ ପରିଦୃଷ୍ଟ ହୋଇଥାଏ। ସେ ସ୍ୱଭାବ କବି ହୋଇଥିଲେ ମଧ୍ୟ ତାଙ୍କୁ ପ୍ରକୃତି କବି ମଧ୍ୟ ଉପାଧି ମିଳିଥିଲା ବା ପ୍ରକୃତିର ଯେଉଁ ଚିତ୍ର ବର୍ଣ୍ଣନା କରିବାର ସେ ସିଦ୍ଧହସ୍ତ ଥିଲେ। ରାଧାନାଥ ତାଙ୍କର ଚିଲିକା କାବ୍ୟରେ ପ୍ରକୃତିକୁ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ମଧ୍ୟ ତାଙ୍କ ପୂର୍ବରୁ ଗଙ୍ଗାଧର ମେହେର ତପସ୍ୱିନୀ କବିତାରେ ପ୍ରକୃତିକୁ ଜୀବନ୍ତ ଭାବେ ବର୍ଣ୍ଣନା କରିଛନ୍ତି। ତାହା ପାଠକମାନଙ୍କ ମନକୁ ମଧ୍ୟ ଭଲ ଭାବେ ଛୁଇଁଥାଏ। ରଙ୍ଗାଜୀବ ଗଙ୍ଗାଧର ମେହେର ତାଙ୍କର ପ୍ରତ୍ୟେକ କାବ୍ୟରେ ମଧ୍ୟ ପ୍ରକୃତିକୁ ଖୁବ୍ ନିକଟରୁ ଦେଖିଛନ୍ତି। ପ୍ରକୃତିକୁ ବର୍ଣ୍ଣନା କରିବାକୁ ମଧ୍ୟ ସେ ପଛେଇ ନାହାନ୍ତି। ଯେତେବେଳେ ଓଡ଼ିଆ ସାହିତ୍ୟର ଅବକ୍ଷୟ ବା ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲା, ସେତେବେଳେ ମେହେର ଲେଖନୀ ଓଡ଼ିଆ ସାହିତ୍ୟକୁ ପରିପୃଷ୍ଟ କରିଥିଲା। ଓଡ଼ିଆ ସାହିତ୍ୟକୁ ପୁନରୁଦ୍ଧାର କରିବା ପାଇଁ ତାଙ୍କର କାବ୍ୟ କବିତା ଯଥେଷ୍ଟ ଗୁରୁତ୍ୱ ବହନ କରିଥିଲା। ଆଜି ଆମେ ଯେଉଁ ତପସ୍ୱିନୀ କାବ୍ୟର କିଛି ଅଂଶ ଆମେ ଆଲୋଚନା କରିବା, ଯାହାକି ଯୁକ୍ତ 2 ଶ୍ରେଣୀର ଦ୍ୱିତୀୟ ବର୍ଷ ପାଇଁ ସାହିତ୍ୟ ଜ୍ୟୋତିରେ ସ୍ଥାନିତ ହୋଇଛି। ତେଣୁ ଆମେ ଯେଉଁଠୁ ଛାଡ଼ିଥିଲେ, ଆମେ ବର୍ତ୍ତମାନ ନବମ ପାରାକୁ ଆମେ ଯିବା। ନବମ ପାରାକୁ ଯିବା ପୂର୍ବରୁ ଆଉ ଥରେ କାହାଣୀର କିଛି ଅଂଶ ମଧ୍ୟ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ସତୀ ସୀତା ଜନ ଅପବାଦକୁ ଭୟ କରି ସତୀ ସୀତାଙ୍କୁ ଶ୍ରୀରାମଚନ୍ଦ୍ର ଆଉ ମର୍ଯ୍ୟାଦା ପୁରୁଷୋତ୍ତମ ନେଇ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲେ ଏବଂ ଜଙ୍ଗଲରେ ସେ ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେବା ସମୟରେ ତାଙ୍କର 2 ପୁତ୍ର ଜନ୍ମ ହୋଇଥିଲେ, ଲବ ଓ କୁଶ, ଏବଂ ଉପଯୁକ୍ତ ବିଦ୍ୟା ଅଧ୍ୟୟନ କରାଇଥିଲେ ଲବକୁଶଙ୍କୁ। ଏବଂ ବାଲ୍ମୀକି ଆଶ୍ରମରେ ଥିବା ସମୟରେ ସତୀ ସୀତାଙ୍କୁ କିଛି ଖବର ମିଳିଥିଲା ଯେ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଆୟୋଜନ କରିଛନ୍ତି। ସେ ଅଶ୍ୱମେଧ ଯଜ୍ଞର କର୍ତ୍ତା ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ତେଣୁ ନାରୀ ମନ ଭିତରେ କିଛି ସନ୍ଦେହ ଉପୁଜିଥିଲା, ଯାହାକି ସତୀ ସୀତାଙ୍କ ଚରିତ୍ରରେ ପ୍ରତିଫଳିତ ହୋଇଛି। ତେଣୁ ସୀତାଙ୍କର ଭାବନାକୁ ରୂପ ଦେବାକୁ ଯାଇ କବି ସୀତାଙ୍କ ମାଧ୍ୟମରେ ଚିଠିଟିଏ ରାମଚନ୍ଦ୍ରଙ୍କ ନିକଟକୁ ଲେଖିଥିଲେ। ତେଣୁ ମା ଜଗଜ୍ଜନନୀ ସୀତା ତାଙ୍କ ମନର ସନ୍ଦେହ ଦୂର କରିବା ପାଇଁ ପତ୍ରଟିଏ ଲେଖିଥିଲେ, ଯେଉଁ ପତ୍ରରେ ସେ ପ୍ରଥମେ ଭଗବାନଙ୍କ ବର୍ଣ୍ଣନା କରି ରାମଚନ୍ଦ୍ରଙ୍କର ପାଦପଦ୍ମକୁ ବର୍ଣ୍ଣନା କରି ତାଙ୍କ ମନ ଭିତରେ ଥିବା ଯେଉଁ ସନ୍ଦେହ ତାକୁ ଦୂର କରିବା ପାଇଁ ଚିଠିରେ ଅନୁରୋଧ କରିଥିଲେ। ଏବଂ ତାଙ୍କର ଭାବନା ଥିଲା ରାମଚନ୍ଦ୍ର ଯେତେବେଳେ ଅଶ୍ୱମେଧ ଯଜ୍ଞ କରିଛନ୍ତି, ନିଶ୍ଚିତ ଭାବରେ ସେ କର୍ତ୍ତା ହୋଇଛନ୍ତି ଏବଂ ଯଜ୍ଞ ସମ୍ପାଦନ କରିବା ପାଇଁ କର୍ତ୍ତୀଙ୍କର ଆବଶ୍ୟକତା ଅଛି। ତେଣୁ ମୁଁ ତ ଜଙ୍ଗଲରେ ନିର୍ବାସିତା, ନିଶ୍ଚିତ ଭାବରେ ହୁଏତ କର୍ତ୍ତୀ ପାଇଁ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଥିବେ। ତେଣୁ ଏ ସନ୍ଦେହ ଯେତେବେଳେ ଉପୁଜିଲା, ସେ
ଭଗବାନଙ୍କ ନିକଟକୁ ଚିଠି ଲେଖିଥିଲେ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ କତିକି ଲେଖିଥିଲେ ଚିଠି ଯେ ପ୍ରଭୁ କେଉଁ ନାରୀ ଆପଣଙ୍କର ଦ୍ୱିତୀୟ ପତ୍ନୀ ହେଇଛି ସେ ବିଷୟରେ ମୋତେ ଟିକେ ଜଣେଇବେ ଏବଂ ମୁଁ ଅନ୍ୟ କିଛି ମାଗୁନାହିଁ। ଏ ବିଷୟ ପରେ ପରେ ମଧ୍ୟ ଆଉ ଏକ କଥା ତାଙ୍କ ଚିଠିରେ ମଧ୍ୟ ସେ ସ୍ଥାନିତ କରିଥିଲେ ଯେ ଲବକୁଶ ଯେତେବେଳେ ଯଜ୍ଞ ଦେଖିବାକୁ ଯାଉଛନ୍ତି ଏବଂ ଭଲ ଭାବରେ ସେ ରାମାୟଣ ଗାନ କରିପାରନ୍ତି, ବୀଣା ବଜେଇକରି ରାମାୟଣ ଗାନ କରିପାରନ୍ତି। ତେଣୁ ଏ ଦୁଇ ଜଣ ଯେତେବେଳେ ଆପଣଙ୍କ ଯଜ୍ଞକୁ ଯାଉଛନ୍ତି, ଆପଣଙ୍କ ଚରିତ୍ରରେ ଯେତେବେଳେ ସେ ବିମୋହିତ ହୋଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ସେଠି ସେ ରାମାୟଣ ଗାନ କରିବେ ଏବଂ ଏଇ ବାଲ୍ମୀକି କୁଟୀରରେ ରାମାୟଣ ଗାନ କଲାବେଳେ ମୁଁ ମଧ୍ୟ ଅଥୟ ହୁଏ। ଆପଣଙ୍କର ଗତ ଦିନର ଦୁଃଖ କାହାଣୀ ଶୁଣି ଆଖିରୁ ଲୁହ ଗଡ଼ି ପଡ଼େ। ଆଉ ଯେଉଁ କାହାଣୀକି ଶୁଣିଲେ ବନଲତା ମଧ୍ୟ ଅଥୟ ହୁଅନ୍ତି। ସେହି ଉଦ୍ଦେଶ୍ୟରେ ମା ସତୀ ଲେଖିଲେ, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ, କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଅର୍ଥାତ୍ ଏଇ ପାଦରେ ସୀତା ଦେବୀ ଲେଖିଛନ୍ତି ଯେ ପ୍ରତିଦିନ ରାମାୟଣ ଗାନ କରନ୍ତି ଏବଂ ଯେଉଁ ରାମାୟଣ ଶୁଣିଲା ପରେ ମୁଁ ନିଜେ କାନ୍ଦି ପକାଏ ଏବଂ ଯାହାକୁ ଶୁଣି ତରୁଲତା ମାନେ ମଧ୍ୟ ଅଥୟ ହୁଅନ୍ତି। ତେଣୁ ମଣିଷ ଶରୀର ନେଇ ଗତ ଦିନର ଦୁଃଖ କାହାଣୀକି ଯଦି ଯିଏ ବି ଶୁଣିବ ସିଏ ଦୁଃଖ କରି ରହିପାରିବ ନାହିଁ। ସେଥିପାଇଁ ସେ ଲେଖିଲେ, କିଏ ନ କାନ୍ଦିବ ବହି ମାନବ ହୃଦୟ, ମଣିଷ ହୃଦୟ ନେଇକରି ଏ ଦୁଃଖ କାହାଣୀ ଶୁଣିଲା ପରେ କିଏ ବା ଅଥୟ ହେବ, କିଏ ବା ଥୟ ଧରିବ। ତେଣୁ ତରୁଲତା ଯହିଁ ହୁଅନ୍ତି ଅଥୟ, ତରୁଲତା ମଧ୍ୟ ଅଥୟ ହୁଅନ୍ତି ସେ ଲବକୁଶଙ୍କ ମୁହଁରେ ରାମାୟଣ ଗାନ ଶୁଣିକି। ତାପର ପଦକୁ ଆମେ ଯିବା। ତୁମ୍ଭର ଚରିତ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ଆହୁରି ମଧ୍ୟ ସୀତା ଦେବୀ ଲେଖିଛନ୍ତି ଯେ ରାମାୟଣର ଚରିତ୍ର ଭିତରେ ରାମଙ୍କର ଚରିତ୍ର ଏତେ ସୁନ୍ଦର ଭାବରେ ଇଏ ଲବକୁଶଙ୍କ ମନକୁ ଛୁଇଁଛି। ସେମାନେ ଜିଦ୍ କରୁଛନ୍ତି ଯେ ରାମଚନ୍ଦ୍ର କିଏ ତାଙ୍କୁ ଦେଖିବା ପାଇଁ, କିନ୍ତୁ ସେ ଜାଣିନାହାନ୍ତି ସେଇ ରାମଚନ୍ଦ୍ର ତାଙ୍କର ପିତା ବୋଲି। ତେଣୁ ତୁମ୍ଭର ଚରିତ ନିଜେ ହୋଇ ବିମୋହିତ, ଏଇ ପୁଅ ଦୁଇ ଜଣ ତୁମ୍ଭ ଚରିତ୍ର ଯେତେବେଳେ ଗାନ କରନ୍ତି ସେ ଚରିତ୍ରକୁ ଏତେ ଭଲ ପାଆନ୍ତି, ଭାବ ବିହ୍ୱଳ ହୋଇଯାଆନ୍ତି। ତେଣୁ ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, ମହର୍ଷି ବାଲ୍ମୀକିଙ୍କ ସହିତ ଆପଣଙ୍କ ଯଜ୍ଞ ଦେଖିବାକୁ ଯାଉଛନ୍ତି। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ତୁମ ପାଦପଦ୍ମକୁ ଦର୍ଶନ କରିବା ପାଇଁ ଏମାନେ ଇଚ୍ଛା ପ୍ରକାଶ କରିଛନ୍ତି। ମନ ତାଙ୍କ ନେଉଅଛି କରି ଆକର୍ଷଣ, ମନ ମଧ୍ୟ ତାଙ୍କର ଆକର୍ଷିତ ହେଉଛି ଆପଣଙ୍କୁ ଦେଖା କରିବା ପାଇଁ। ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି, ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଏ କରି ତାର ଐଶ୍ୱକ୍ୟ ଦମନ। ତେଣୁ ଶୁଣାଇବେ ତୁମ୍ଭଗତ ଦୁଃଖର କାହାଣୀ। ଏଠି ସୀତା ଦେବୀ ଲେଖିଛନ୍ତି ଯେ ଯେଉଁ ଲବକୁଶ ଯାଇଛନ୍ତି ଏ ବୀଣା ବାଦ୍ୟ ସହକାରେ ଆପଣଙ୍କର ଗତ ଦିନର ଯେଉଁ ଜଙ୍ଗଲରେ ବୁଲିବା ଏବଂ ବିଭିନ୍ନ ପ୍ରକାର କଷ୍ଟ ସହିତ, ବିଭିନ୍ନ ପ୍ରକାର ଦୁଃଖ ସହିତ ଜଡ଼ିତ ହେବାର କାହାଣୀକି ଭଲ ଭାବରେ ଶୁଣାଇବେ। ଯାହା ଶୁଣିଲେ ସେଇ କଥା ମୋର ମନେ ପଡ଼ିଲେ ମୋର ହୃଦୟ ହାଣି ହୋଇଯାଏ ଏବଂ ସବୁଦିନ ରାମାୟଣ ଗାଆନ୍ତି। ଚିନ୍ତା କରେ ମୁଁ ଯେ ସେ ଦୁଃଖ କାହାଣୀ ଯଦି ଲବକୁଶ ନ ଶୁଣାନ୍ତି ତାହେଲେ ଭଲ ହୁଅନ୍ତା। କିନ୍ତୁ ଯେଉଁଦିନ ଲବକୁଶ ରାମାୟଣ ଗାନ ନ କରନ୍ତି ସେଦିନ ମଧ୍ୟ ମନ ମୋର ଦୁଃଖ ହୁଏ ଆଉ ମନ ଚାହେଁ ଆଉ ଟିକେ ସେଇ ଦୁଃଖ କାହାଣୀ ଲବକୁଶ ଗାଆନ୍ତି କି। ତେଣୁ ନ ହୁଏ କରି ତାର ଐଶ୍ୱକ୍ୟ ଦମନ, ଯେଉଁ ଇଚ୍ଛା ଅଛି ଯେଉଁଦିନ ଗାନ ବନ୍ଦ କରିଦିଅନ୍ତି ବା ଯେଉଁଦିନ ରାମାୟଣ ଗାନ ଲବକୁଶଙ୍କ ମୁହଁରୁ ମୁଁ ଶୁଣିନଥାଏ, ମୋର ମନ ଧାଇଁଯାଏ ଯେ ଆଉ ଟିକେ ଏଇ ଲବକୁଶ ସେ ରାମାୟଣ ଗାନ କରନ୍ତେ କି। ଯେତେ ଦୁଃଖ କାହାଣୀ ହେଲେ ମଧ୍ୟ ମୋତେ ଶୁଣିବାକୁ ଭଲ ଲାଗେ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ଶ୍ରୁତି, ବୈଦେହୀର ପ୍ରଣୟକୁ ମଣିବ ସପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲୋପନ। ତେଣୁ ଧୀରବର, ଏଠି ଧୀରବର ଅର୍ଥାତ୍ ଜ୍ଞାନୀ। ତେଣୁ ହେ ଜ୍ଞାନୀ ଶ୍ରେଷ୍ଠ ପ୍ରଭୁ ଶ୍ରୀରାମଚନ୍ଦ୍ର
ଏ କଥାକୁ ଟିକେ ଶ୍ରୁତି କହିଲେ କାନ, ଏ କଥାକୁ ଟିକେ କାନକୁ ନେବ। ଯଦି ତମର ମନେ ପଡ଼ିବ ବା ତୁମ୍ଭର ଯଦି ମନେ ପଡ଼ିବ ଯେ ବୈଦେହୀର ସ୍ମୃତି ବା ସୀତା ଦେବୀଙ୍କ କଥା ମନେ ପଡ଼େ ବା ମୋ କଥା ଯଦି ମନେ ପଡ଼େ, ତେଣୁ ସୀତାଙ୍କର ଅନ୍ୟ ନାମ ବୈଦେହୀ। ବିଦେହ ରାଜନଗରରେ ଜନ୍ମଗ୍ରହଣ କରିଥିବାରୁ ତାଙ୍କର ନାମ ବୈଦେହୀ। ତେଣୁ ଧୀରବର ହେ ଜ୍ଞାନୀ ଶ୍ରେଷ୍ଠ ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଯଦି ତୁମ୍ଭର ମନେ ପଡ଼େ ଯେ ସୀତାଙ୍କ କଥା, ତାହେଲେ ତାକୁ ସ୍ମୃତି ବୋଲି ଭାବିବ ଏବଂ ପୁରୁଣା ସ୍ମୃତିକୁ ଭୁଲିଯିବାକୁ ଚେଷ୍ଟା କରିବ ଏବଂ ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ। ମୋର ତୁମ୍ଭର ଯେଉଁ ବିଭାଘର ହୋଇଥିଲା ସେ ବାହାଘରକୁ ତମେ ସ୍ୱପ୍ନ ପରି ଭାବିବ। ଚାହିଁ ନେବ ପ୍ରଣୟିନୀ ପ୍ରଫୁଲ୍ଲ ଲୋପନ। ଯେଉଁ ନୂଆ ବାମାକୁ ଗ୍ରହଣ କରିଥିବ, ଯେଉଁ ନୂଆ ସ୍ତ୍ରୀକି ଗ୍ରହଣ କରିଛ କର୍ତ୍ତି ରୂପରେ, ତାର ମୁହଁକୁ ଅନେଇକରି ସବୁ କଥା ଭୁଲିଯିବ। ଏ କଥା ମୋର ଅନୁରୋଧ ରହିଲା ଆପଣଙ୍କୁ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହୋଇଥାଏ ନୟନର ଜଳେ। ତେଣୁ ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ। ଚିଠି ସିନା ସୀତା ଲେଖୁଥାନ୍ତି, କିନ୍ତୁ ହୃଦୟ ଭିତରେ ଯେଉଁ ଦୁଃଖ ଥାଏ, ସେ ଦୁଃଖ ଭିତରେ ସୀତା ଦେବୀ କାନ୍ଦି କାନ୍ଦି ଚିଠି ଲେଖୁଥାନ୍ତି। ପତ୍ର ଧୌତ ହେଉଥାଏ ନୟନର ଜଳେ। ତେଣୁ ସେଇ ଚିଠିରେ ଲୁହ ପଡ଼ୁଥାଏ, ସୀତାଙ୍କର ଲୁହ, ଏବଂ ଲୁହରେ ଭିଜି ଯାଉଥାଏ ସେଇ ଚିଠି। ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବ ବୋଲି ଭାବୁଥିଲେ ବସି, ଆଉ କିଛି ଭାବନା ଭିତରେ ଥିଲେ, ଆଉ କିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କତି ବା ପାଖକୁ ଲେଖିବେ ବୋଲି, ଆଉ କିଛି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କିଛି ଲେଖିବେ ବୋଲି, କିନ୍ତୁ ସେହି ସମୟରେ ଆସିଗଲେ କୁଶଲଭ ମୁଦେ ହସି ହସି। ତେଣୁ କୁଶଲଭ ସେହି ସମୟରେ ଆସି ମାଙ୍କ ପାଖରେ ପହଞ୍ଚିଗଲେ ମୃଦୁ ହସରେ ବା ସ୍ମିତ ହସ ହସି ସେ ଆସି ମାଙ୍କ ପାଖରେ ପହଞ୍ଚିଗଲେ। ତେଣୁ ମାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ସୀତା ଦେବୀଙ୍କର ଯେଉଁ ଚିଠି ଲେଖା ସେଇଠି ବନ୍ଦ ରହିଲା। ତେଣୁ ବାସ୍ତବିକ ଭାବରେ ଯଦି ଗଙ୍ଗାଧର ମେହେରଙ୍କର ସାହିତ୍ୟକୁ ଦେଖାଯାଏ, ପ୍ରକୃତି ବର୍ଣ୍ଣନା ସହିତ ପ୍ରତ୍ୟେକ କାହାଣୀକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିବାର ସେ ସିଦ୍ଧହସ୍ତ ଥିଲେ। ତେଣୁ ଗରିବ ତନ୍ତୀ ପରିବାରରେ ବା ଗରିବ ତନ୍ତୀ ପରିବାରରେ ଜନ୍ମଗ୍ରହଣ କଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ସାହିତ୍ୟ ରଚନାରୁ କୌଣସି ବାଧକ ଆସିନାହିଁ ଏବଂ ସାହିତ୍ୟ ରଚନାରେ ସେ ବ୍ରତୀ ଥିଲେ। ଆଉ ସୁନ୍ଦର ଭାବରେ ତାଙ୍କ କାବ୍ୟ କବିତାରେ ଉତ୍କଳୀୟ ପ୍ରୀତି ଏବଂ ପୁରାତନ ପୁରାଣର କାହାଣୀ ଏବଂ ରୀତିଯୁଗୀୟ ସାହିତ୍ୟ, ଆଧୁନିକ ସାହିତ୍ୟର ଅପୂର୍ବ ସମନ୍ୱୟ ଗଙ୍ଗାଧର ମେହେରଙ୍କର କାବ୍ୟ କବିତାରେ ମଧ୍ୟ ଦେଖାଯାଏ। ପ୍ରକୃତରେ ଗଙ୍ଗାଧର ମେହେରଙ୍କୁ ଯେଉଁ ସ୍ୱଭାବ କବି କୁହାଯାଏ ଏବଂ ପ୍ରକୃତି କବି ମଧ୍ୟ କୁହାଯାଏ, ଯାହା ଯଥାର୍ଥ। ଆମେ ଏଇ ତପସ୍ୱିନୀ କାବ୍ୟରେ ପ୍ରକୃତିର ଜୀବନ୍ତ ରୂପ ମଧ୍ୟ ଆମେ ପାଇଥାଉ। ତାଙ୍କର ଏଇ କାଳଜୟୀ ଲେଖା ଆଜି ପର୍ଯ୍ୟନ୍ତ ଓଡ଼ିଆ ମାନଙ୍କ ମାନସ ପଟରେ ଲିପିବଦ୍ଧ ହୋଇ ରହିଛି ଏବଂ ଏହା ଆଗାମୀ ପିଢ଼ି ପାଇଁ ମଧ୍ୟ ସେମିତି ଓଡ଼ିଆଙ୍କର ମାନସ ପଟରେ ରହିଥିବ। ଓଡ଼ିଆ ସାହିତ୍ୟରେ ଗଙ୍ଗାଧର ମେହେରଙ୍କର ସ୍ଥାନ ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବନି। ଯାହା ହଉ, ଆଜି ତପସ୍ୱିନୀର ଯେଉଁ କିଛି ଅଂଶ ଆଜି ପାଠ କରାଗଲା, ଯାହା ଆମର ଯୁକ୍ତ 2ରେ ପଢ଼ାଯାଉଥିଲା। ତପସ୍ୱିନୀ କାବ୍ୟର କିଛି ଅଂଶ ଯେଉଁ ପଠିତ ସାହିତ୍ୟ ବହିରେ ଆମର ପଢ଼ାଯାଉଥିଲା, ତାର ଶେଷ ଭାଗ ଏଇଠି ଶେଷ ହେଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।